ଜୟ ଜଗନ୍ନାଥ ବନ୍ଧୁମାନେ। ଆଜି 14 ଏପ୍ରିଲ 2026। ଆଜି ଦିନଟାକୁ ଆମେ ଆମ ଓଡ଼ିଆ ନୂଆବର୍ଷ ରୂପେ ପାଳନ କରୁ। କିନ୍ତୁ କାହିଁକି କରୁ, କ'ଣ ପାଇଁ ହୁଏ, କ'ଣ କ'ଣ ହୁଏ, ଆଜି ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝିବାକୁ ଚାହୁଁଛି। ମନ ଦେଇ ଶୁଣନ୍ତୁ। ଧନ୍ୟବାଦ। 14 ଏପ୍ରିଲ କୁ ଓଡ଼ିଶାରେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଭାବରେ ପାଳନ କରାଯାଏ। ଏହି ଦିନଟି ହେଉଛି ପାରମ୍ପରିକ ଓଡ଼ିଆ ନୂଆବର୍ଷ। ଏହି ଦିନକୁ ନବବର୍ଷ ଭାବରେ କାହିଁକି ପାଳନ କରାଯାଏ? ମେନ୍ ଜିନିଷ, ପ୍ରଥମ ଜିନିଷ ହେଉଛି ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ। ହିନ୍ଦୁ ସୌର କ୍ୟାଲେଣ୍ଡର ଅନୁଯାୟୀ ଏହି ଦିନ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିଥାନ୍ତି। ଏହାକୁ ମେଷ ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଆମେ ମାନୁ, ସୂର୍ଯ୍ୟଙ୍କର ଏହି ନୂତନ ଚକ୍ର ସୌର ବର୍ଷର ପ୍ରଥମ ଦିନକୁ ସୂଚାଏ। ତେଣୁ ଏହାକୁ ନୂଆ ବର୍ଷ ଭାବେ ଗ୍ରହଣ କରାଯାଏ। ବୁଝିଲେ? ସେକେଣ୍ଡ ପଏଣ୍ଟ ହେଉଛି ନୂତନ ପାଞ୍ଜିର ଆରମ୍ଭ। ଯେହେତୁ ସୂର୍ଯ୍ୟ ମୀନ ରାଶିରୁ ମେଷ ରାଶିରେ ପ୍ରବେଶ କରିଥାନ୍ତି ଆଉ ଏହାକୁ ମେଷ ସଂକ୍ରାନ୍ତି ଭାବରେ ଆମେ ଗ୍ରହଣ କରୁ, ସେଥିପାଇଁ ଏହି ଦିନକୁ, ଏହି ଦିନରେ ଓଡ଼ିଆ ପାଞ୍ଜିର ପ୍ରଚଳନ ଆରମ୍ଭ ହୋଇଥାଏ। ଆଗାମୀ ବର୍ଷ ସାରା ହେବାକୁ ଥିବା ପର୍ବପର୍ବାଣୀ, ବିବାହ ବ୍ରତ, ଚାଷବାସ ଏବଂ ଅନ୍ୟାନ୍ୟ ଶୁଭ କାର୍ଯ୍ୟର ସମୟ ଏହି ନୂଆ ପାଞ୍ଜି ଅନୁଯାୟୀ ନିର୍ଦ୍ଧାରଣ କରାଯାଇଥାଏ। ଥାର୍ଡ ପଏଣ୍ଟ ହେଉଛି ଋତୁ ପରିବର୍ତ୍ତନ ଓ କୃଷି ଚକ୍ର। ଏହି ସମୟରେ ଖରା ଦିନ, ଯାହାକୁ ଆମେ କହୁ ଗ୍ରୀଷ୍ମ ଋତୁ, ପ୍ରଖର ହେବାକୁ ଲାଗେ। ଚାଷୀମାନେ ଏହି ଦିନଠାରୁ ନୂତନ କୃଷି ବର୍ଷର ଆରମ୍ଭ ହେଲା ବୋଲି ମାନିଥାନ୍ତି ଏବଂ ଭଲ ବର୍ଷା ଓ ଫସଲ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା ବି ମଧ୍ୟ କରିଥାନ୍ତି। ସେଥିପାଇଁ ଏଇ ତିନୋଟି ପଏଣ୍ଟ ଯୋଗୁଁ ଆମେ ଆଜି ଦିନଟାକୁ ନୂତନ ବର୍ଷ ବୋଲି ମାନିଥାଉ। ଏହି ନୂତନ ଆଜି ନୂଆ ବର୍ଷକୁ ଆମେ ପଣା ସଂକ୍ରାନ୍ତି ଭାବରେ ବି ପାଳନ କରିଥାଉ। ଆଉ ପଣା ସଂକ୍ରାନ୍ତିର କ'ଣ ବିଧି, ପାଳନ ବିଧି କ'ଣ ରହିଲା? ଆମର ପଣା ସଂକ୍ରାନ୍ତିର ମେନ୍ ଆଟ୍ରାକ୍ସନ ପଏଣ୍ଟ ହେଉଛି ବେଲପଣା। ଏହି ଦିନର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ପଣା, ଯେଉଁଥିରେ ବେଲ, ଛେନା, ଦହି, କଦଳୀ, ନଡ଼ିଆ, ଗୁଡ଼ ଏବଂ ଗୋଲମରିଚ ଗୁଣ୍ଡ ଆଦି ମିଶାଇ ଏହି ସ୍ୱାସ୍ଥ୍ୟକର ପାନୀୟ ପ୍ରସ୍ତୁତ କରାଯାଇଥାଏ। ପ୍ରବଳ ଗ୍ରୀଷ୍ମ ପ୍ରବାହରୁ, ପ୍ରବଳ ଗରମରୁ ଶରୀରକୁ ଥଣ୍ଡା ରଖିବା ପାଇଁ ଏହାକୁ ଦିଆଯାଇଥାଏ ଏବଂ ମନ୍ଦିରରେ ବି ଭୋଗ ଚଢ଼ାଯାଇଥାଏ। ବହୁତ ଟେଷ୍ଟ ଥାଏ। ବହୁତ ଟେଷ୍ଟ ଲାଗେ ନା ବେଲପଣା? ସେକେଣ୍ଡ ହେଉଛି, ସେକେଣ୍ଡ ବିଧି ହେଉଛି ବସୁନ୍ଧରା ଠେକି। ବସୁନ୍ଧରା ଠେକି କ'ଣ? ଆମ ଓଡ଼ିଆ ଘରେ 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 ତୁଳସୀ ଚଉରା, ତୁଳସୀ ଗଛ ଲାଗିଥାଏ, ତୁଳସୀ ଚଉରା ଥାଏ। ଏହି ତୁଳସୀ ଚଉରା ଉପରେ ଗୋଟେ ଛୋଟ ମାଟି କୁମ୍ଭ ଆଜି ଭଳି ଦିନରେ ଟଙ୍ଗା ଯାଇଥାଏ, ଯୋଉ ମାଟି କୁମ୍ଭରେ ଆମେ ଏହି ପଣାକୁ, ଏହି ପାନୀୟକୁ ରଖାଯାଇଥାଏ। ଆଉ ଏହି ପାନୀୟ ଛୋଟ ମାଟି କୁମ୍ଭର ତଳ ପାର୍ଶ୍ୱରେ ଗୋଟେ ଛୋଟ ଛିଦ୍ର ମାଧ୍ୟମରେ ଟପ୍ ଟପ୍ ହେଇ ତୁଳସୀ ଗଛ ଉପରେ ପଡ଼ିଥାଏ, ଯାହାକି ପ୍ରଚଣ୍ଡ ରୌଦ୍ର ତାପରେ ପୃଥିବୀକୁ ଜଳ ପ୍ରଦାନ କରିବା କରି ଶୀତଳ ରଖିବାର ଏକ ସୁନ୍ଦର ବାର୍ତ୍ତା ବହନ କରେ। ବୁଝିଲେ? ଏଇଟାକୁ ବସୁନ୍ଧରା ଠେକି ବିଧି କୁହାଯାଏ। ଆଉ ଗୋଟେ ବିଧି ହେଉଛି ହନୁମାନ ଜୟନ୍ତୀ। ଆଜି ପରି ଦିନକୁ ଆମେ ପଣା ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ବୋଲି ବି ଆମେ ମାନିଥାଉ ଓଡ଼ିଶାରେ। ଓଡ଼ିଶାରେ ପଣା ସଂକ୍ରାନ୍ତି ଦିନକୁ ପ୍ରଭୁ ରାମଚନ୍ଦ୍ରଙ୍କ ପରମ ଭକ୍ତ ବଜରଙ୍ଗବଲି ହନୁମାନଙ୍କ ଜନ୍ମଦିନ ରୂପେ ଆମେ ମାନିଥାଉ, ହଁ କି ନାହିଁ? ସେଥିପାଇଁ ଆମେ ହନୁମାନଙ୍କ ମନ୍ଦିରରେ ବି ପୂଜା କରିଥାଉ ଆଉ ପଣା ମଧ୍ୟ ଭୋଗ ଚଢ଼ିଥାଉ, ଛତୁଆ ଭୋଗ। ଅନେକ କିଛି କିଛି ସ୍ଥାନରେ ଲୋକମାନେ ଗହମ, ବୁଟ ଡାଲି ଆଦିକୁ ଭାଜି ଗୁଣ୍ଡ କରି ସେଥିରେ ଛତୁଆ ପ୍ରସ୍ତୁତ କରିଥାନ୍ତି ଆଉ ଭୋଗ ଲଗେଇ ବି ଥାନ୍ତି। ହଁ, ଠିକ କହିଲି ନା? ସଂକ୍ଷେପରେ କହିବାକୁ ଗଲେ ପଣା ସଂକ୍ରାନ୍ତି କେବଳ ଏକ ପର୍ବ ନୁହେଁ, ବରଂ ସଂସ୍କୃତି ସହିତ ମଣିଷର ନିବିଡ଼ ସମ୍ପର୍କ ଓ ନୂତନ ଆରମ୍ଭର ଆଶା ଏବଂ ଓଡ଼ିଆ ସଂସ୍କୃତିର ନିଆରା ପରିଚୟ ଅଟେ। ହଁ, ଠିକ କହିଲି ନା? ଯଦି ଠିକ କହିଲି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣେଇବାକୁ ଜମା ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।